ਕਹਿਣ ਲੈਂਦਾ ରାଜ୍ୟ ସୀମାନ୍ତରେ ତିନି ରାଜ୍ୟର ସଙ୍ଗମସ୍ଥଳ ମୟୂରଭଞ୍ଜ ବମ୍ବେ ଛକଠାରେ ସ୍ଥାନୀୟ ସାମାଜିକ ଅନୁଷ୍ଠାନ ଆମ ସୀମାନ୍ତ ମହୋତ୍ସବ ସମିତି ପ୍ରଯୋଜନାରେ ପ୍ରତିବର୍ଷ ଭଳି ଏ ବର୍ଷ ଅଷ୍ଟମ ବାର୍ଷିକ ମହୋତ୍ସବ ତିନି ଦିନ ଧରି ଆୟୋଜିତ ହେବା ପରେ ଉଦ୍ଯାପିତ ହୋଇଯାଇଛି। ତେବେ ପ୍ରତ୍ୟେକ ସନ୍ଧ୍ୟାରେ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଆଉ ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା ଓ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ଶିକ୍ଷକ, ସମାଜସେବୀ, ବିଶିଷ୍ଟ ସାହିତ୍ୟିକା ମିତାରାଣୀ ସାହୁ ଓ ଚିତ୍ରକଳାକାର ଅଭିଜିତ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା, ଯେଉଁଥିରେ ଉପସ୍ଥିତ ଲୋକମାନେ ବିମୋହିତ ହୋଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହାକୁ ଉପଭୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ।